ବାପା ମୋତେ ସବୁଦିନ ପାଇଁ ତମେ ପର କରିଦେବ ନା ବାପା? ଆରେ ବା କଥାରେ ଶିଖି ଝିଅ ଜନ୍ମ କରେ ଘରକୁ ସଂସାର ନୀତିରେ ମାରେ ହା ଦୁନିଆର ସବୁ ଝିଅ ଏମିତି ବାପ ଘରେ ପଡ଼ନ୍ତି ପୁଣି ଶ୍ୱଶୁରରେ ଯାଆନ୍ତି। ଆରେ ବା ବଡ ଦୁଃଖ କରେ ନା ଦେଖି ସମସ୍ତେ ହେଲେ ବିରାଜିତ ମାନ ପ୍ରଭୁ ଶ୍ରୀ ନବଦୁର୍ବାଦଲ ଠାକୁର ରାମଚନ୍ଦ୍ର ସେହାଙ୍କ ଗଳରେ ବରମାଲ ଦେଇ ତୋର ଦାମ୍ପତ୍ୟ ଜୀବନ ସୁଖମୟ ହେବରେ ବା ଆଉ ମନ ଦୁଃଖ କରି ଘାଟି ପଡ଼େ ନା ବାପା ସତରେ କଣ ତମେ ମୋତେ ସବୁଦିନ ପାଇଁ ଦୂର କରିଦେଉଛ ନାରୀ ମା କଥା ରହିଥିବା କାଳ କାଳକୁ ଝିଅ ଜନ୍ମ ଶାଶୁଘରକୁ ଆଉ
I'm not afraid.